ନମସ୍କାର, ମୁଁ ସାଇଶ୍ରୀ। ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିକି ଆଗକୁ ଯିବାର ସୁଯୋଗ ଦିଅନ୍ତୁ। ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1। ଆଜି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲା। ସେଥିପାଇଁ ଉତ୍କଳ ଦିବସ ଏପ୍ରିଲ 1ରେ ଆମେ ମନାଉଛେ। ଓଡ଼ିଶାର ପ୍ରତ୍ୟେକ ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଉତ୍କଳ ଦିବସ ଉପଲକ୍ଷେ। ଜଗନ୍ନାଥଙ୍କ ଧାମକୁ ସାରା ବିଶ୍ୱ ଯୋଉଠି ଦର୍ଶନ କରିବାକୁ ଆସୁଛି, ସେଇ ଜାଗାରେ ଆମେ ଅଛେ। ସେଇଟା ଗୋଟେ ଜଗନ୍ନାଥଙ୍କର ବଡ ଆଶୀର୍ବାଦ ଆମ ଉପରେ। ତ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ। ସବୁ ଭାଇ ଓ ଭଉଣୀ ମାନଙ୍କୁ ମୁଁ ଏଇ ଜିନିଷଟା ରିକ୍ୱେଷ୍ଟ କରୁଛି, ନିଜ ଜାତି, ନିଜ ଧର୍ମ, ନିଜ ସଂସ୍କାର, ନିଜର ମାଟି। ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ହଉଛି ଏଇ ଓଡ଼ିଆ ମାଟିର, ଏଠିକାର ଭାଷାର ଯୋଉ ମାର୍ଜ୍ୟତା, ଭାଷାର ଯୋଉ ମଧୁରତା ଆଉ ଏଠିକାର ସଂସ୍କାର, ଚାଲିଚଳନ, ଖାଦ୍ୟପେୟ, ସବୁ କିଛି ଭାଷା ନାହିଁ ତୁଳନା କରିବା ପାଇଁ। ଓଡ଼ିଶାର କବିତା କୁହନ୍ତୁ, ଓଡ଼ିଶାର ଗଳ୍ପ କୁହନ୍ତୁ, ସବୁ ଆପଣ ପଢିଥିବେ। ଅଲଗା ଭାଷାରେ ପଢୁଛନ୍ତି, ଏଇଟା ପଢନ୍ତୁ। ଆପଣ ନିଜେ ବି ବେଶୀ ଜାଣିଥିବେ, ମୁଁ ଅଧିକା କଣ କହିବି? ମୁଁ ବି ଯେତିକି ଆଜି ପର୍ଯ୍ୟନ୍ତ ପଢିଛି, ଏଇ ଭାଷାର ଅତୁଳନୀୟ ମଧୁରତା ଆଉ ଏ ମାଟିର ଗନ୍ଧ ଆଉ କୋଉଠି ବି ଆପଣ ପାଇବେନି। ଆଉ ମୁଁ ଓଡ଼ିଆ ବୋଲି ଗର୍ବ ଅନୁଭବ କରେ, ଓଡ଼ିଶାର ବୋଲି ଗର୍ବ ଅନୁଭବ କରେ। ଓ ସବୁ ଫ୍ରେଣ୍ଡ ମାନଙ୍କୁ, ମୁଁ ସାଙ୍ଗମାନଙ୍କୁ, ସବୁ ଭାଇ ଓ ଭଉଣୀ ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯୋଉଠି ଦରକାର ଅଛି ସେଠି ଅଲଗା କିଛି ଲାଙ୍ଗୁଏଜ ୟୁଜ କରନ୍ତୁ, ଯୋଉଠି ଦରକାର ନାହିଁ ସେଠି କେବଳ ଓଡ଼ିଆ କୁହନ୍ତୁ ଆଉ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଆଉ ଆପଣ ଆଜି ଦେଖିପାରୁଥିବେ, ମୁଁ ସମ୍ବଲପୁରୀ ଶାଢୀରେ ଅଛି, ଯୋଉଟା କି ଏଇଟା ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶାର। ଆପଣ ଯାହା କିଛି ଡ୍ରେସ ପିନ୍ଧନ୍ତୁ, ଯାହା ପିନ୍ଧନ୍ତୁ, ସମ୍ବଲପୁରୀର ଗୋଟେ ଲୁକ୍, ଯୋଉ ଜିନିଷଟା ଟ୍ରାଡିସନାଲ ଲୁକ୍, ଅଲଗା କୌଣସି ଡ୍ରେସରେ ଆପଣ ପାଇବେନି। ମୋ ସହିତ ରହିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ସମସ୍ତେ ମିଶିକି କହିବା, ଆମେ ଓଡ଼ିଆ ବୋଲି ଗର୍ବିତ, ଓଡ଼ିଶାର ବୋଲି ଗର୍ବିତ। ତେଣୁ ସମସ୍ତେ ମିଶିକି ଆମେ କହିବା, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।